ଝାରସୁଗୁଡ଼ା ଜିଲ୍ଲାରେ ଲଘୁ ଖଣିଜ ସମ୍ପଦର ଚାଲିଛି ଖୁଲ୍ଲମ ଖୁଲା ଲୁଟ୍, ଚାଲିଛି ବେଧଡ଼କ ମୋରମ ଚାଲାଣ। ଜିଲ୍ଲା ପ୍ରଶାସନକୁ ନିୟମକୁ ଫୁ କରି ଖୁଲ୍ଲମ ଖୁଲା ଟ୍ରିପ୍ ପରେ ଟ୍ରିପ୍ ମୋରମ ଚାଲାଣ କରୁଛନ୍ତି ମାଫିଆ। ସରକାରୀ ଜମିରେ ଜେସିବି ଲଗାଇ ମାଟି ଖୋଳି କୋଟି କୋଟି ଟଙ୍କା ଆୟ କରୁଛନ୍ତି ମାଫିଆ। ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ପ୍ରଶାସନର ନାକ ତଳେ ଏଭଳି କାରବାର ଚାଲିଥିବା ବେଳେ ମାଫିଆଙ୍କ ଉପରେ ପ୍ରଶାସନ ଲଗାମ ଲଗାଇବାକୁ ଦାବି ହୋଇଛି। ଝାରସୁଗୁଡ଼ା ଜିଲ୍ଲାରେ ଏବେ ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି ମୋରମ ଉପରେ। ଜିଲ୍ଲା ପ୍ରଶାସନର ନିୟମକୁ ଫୁ କରି ଖୁଲ୍ଲମ ଖୁଲା ଟ୍ରିପ୍ ଟ୍ରିପ୍ ମୋରମ ଚାଲାଣ କରୁଛନ୍ତି ମାଫିଆ। ମାଟି ଖୋଳିବାକୁ ବଡ଼ ବଡ଼ ଜେସିବି ମେସିନ୍ ବି ଲାଗିଛି। ଦେଖନ୍ତୁ ଏହି ଦୃଶ୍ୟକୁ। ବ୍ରଜରାଜନଗର ଚଣ୍ଡୀ ମନ୍ଦିର ନିକଟସ୍ଥ ଜଙ୍ଗଲ ଜମି ଭିତରୁ ମଧ୍ୟ ମୋରମ ଓ ନାଲି ମାଟି ଖୋଳି କୋଟି କୋଟି ଟଙ୍କା ଆଦାୟ କରୁଛନ୍ତି ମାଫିଆ। କେବଳ ମୋରମ ନୁହେଁ, ଇବ ଓ ଭେଡ଼େ ନଦୀରୁ ମଧ୍ୟ ବେଧଡ଼କ ବାଲି ଉଠାଉଛନ୍ତି ମାଫିଆ। ରାଜ୍ୟ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଥିବା ବେଳେ ପ୍ରଶାସନ ନିରବଦ୍ରଷ୍ଟା ସାଜିଛି। ମାଫିଆଙ୍କ ଉପରେ ଜିଲ୍ଲା ପ୍ରଶାସନ ଲଗାମ ଲଗାଇବାକୁ ଦାବି କରିଛନ୍ତି କଂଗ୍ରେସ ନେତା ଓ ସାମାଜିକ କର୍ମୀ। ଇଟା ଲକ୍ଷ୍ମୀ ମନ୍ଦିର ଆଉ ଚଣ୍ଡୀ ମନ୍ଦିର ମଝିରେ ଦୁଇ ପାର୍ଟରେ ଅଛେ, ତିନି ଜାଗା ଚାରି ଜାଗା ସେମାନେ ଉଠେଇଛନ୍ ମୋରୁ। ତାପରେ ଫେର୍ ମୁଇଁ ରିମାଇଣ୍ଡର ଫେର୍ ଫୋନ୍ କଲି ତହସିଲଦାର ଆଜ୍ଞା, କି ଆଜ୍ଞା ଏନ୍ତା ଏନ୍ତା ଅଛେ, ତ କହିଲେ ମୁଇଁ ତ କହିଛେ ଆର୍ ଆଇ କି, ଆର୍ ଆଇ ରିପୋର୍ଟ ଆଇଲା ପରେ ଆମେ ପେନାଲ୍ଟି କର୍ମୁ। ତ ପେନାଲ୍ଟି ଖାଲି କରିଦେଲେ ଖାଲି ସମାଧାନ ହେଇଯିବା କାଁ? ଇ ମୋରୁମ୍ ଚୁରା ଚଲାଣ ମାନେ ଯେନ୍ମାନେ ଚୁରା ଚଲାଣ କାମ କରୁଛନ୍, ତାଙ୍କ ନାଁରେ କ୍ରିମିନାଲ୍ ପ୍ରୋସିଡିଂ ନାଇଁ ହୁଏ କାଁ? ତାପରେ କିଛି ଆକ୍ସନ୍ ନେବାର ନାହିଁ, ଦିନକୁ ଦିନ ଦିନ କାଟିକିରି ତାର ସୌନ୍ଦର୍ଯ୍ୟକୁ ନଷ୍ଟ କରିବାକୁ ଲାଗିଥିଲେ। ଆମେ ତାପରେ ଔଷଧ ଯେତେବେଳେ ଲାଗିଲୁ, ତାପରେ ଯାଇକି ସବ୍ କଲେକ୍ଟରଙ୍କୁ କଣ୍ଟାକ୍ଟ କଲା ପରେ ସବ୍ କଲେକ୍ଟର ଅର୍ଡର ଦେଲା ପରେ ତାକୁ ସେମାନେ ବନ୍ଦ କଲେ। ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବିନା ଅନୁମତିରେ ବେଆଇନ ଭାବେ ସରକାରୀ ଜମି ଉପରେ ମାଟି ଖୋଳି ଚାଲିଛନ୍ତି ମାଫିଆ। କେ ଫର୍ମ କିମ୍ବା ସି ଫର୍ମ ବିନା ହାଇବା ଯାଉଥିଲା ବେଳେ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଏପଟେ ଟ୍ରାକ୍ଟର କିମ୍ବା ଅନ୍ୟ ଛୋଟ ଯାନ ଧରାପଡ଼ିଲେ 50,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯାଉଛି। ଝାରସୁଗୁଡ଼ା ଭଳି ଏକ ଖଣିଜ ଦ୍ରବ୍ୟରେ ଭରପୁର ଜିଲ୍ଲାରେ ଗୋଟିଏ ବି ମୋରମ କ୍ୱାରି ନଥିବାରୁ ମୋରମ ଲୁଟ୍ ପଛରେ କୌଣସି ବଡ଼ ନେତାଙ୍କର ହାତ ଥିବା ଅଭିଯୋଗ ହେଉଛି। ଏପଟେ ଝାରସୁଗୁଡ଼ାକୁ ଅଣଦେଖା କରାଯାଉଥିବା ଅଭିଯୋଗ କରିଛି ବିଜେପି। ଖୁବ୍ ଶୀଘ୍ର 12ଟି ନୂଆ କ୍ୱାରିର ନିଲାମ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ନିଘା ହିଁ ନାହିଁ ଝାରସୁଗୁଡ଼ା ଜିଲ୍ଲା ପ୍ରତି। ଝାରସୁଗୁଡ଼ା ଜିଲ୍ଲାକୁ ସିଏ ଗୋଟେ ମାନେ ଲୋକମାନଙ୍କର ଜୀବନ ପ୍ରତି କିଛି ତାଙ୍କର ସମ୍ବେଦନା ହିଁ ନାହିଁ। ଆଜି ପ୍ରଶାସନକୁ ତାହା ଆମେ ଅବଗତ କରିଛୁ। ବ୍ୟାପକ ଆନ୍ଦୋଳନ ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି ଝାରସୁଗୁଡ଼ାବାସୀଙ୍କ ସ୍ୱାର୍ଥରେ। ଯେଉଁଠି ବି ଯାହା ନଜରକୁ ଆସୁଛି, ଯେଉଁଠି ଇଲିଗାଲ ଲିଫ୍ଟିଂ ହେଉଥିବ ଯଦି ବି, ତାକୁ ପର୍ଟିକୁଲାରଲି ତାକୁ ଫାଇନ୍ କରାହେଉଛି ଏବଂ ବିଧିବଦ୍ଧ ଭାବରେ ତା ନାଁରେ ମଧ୍ୟ ଏଫଆଇଆର ମଧ୍ୟ ଲଗାଯାଉଛି, ଗାଡ଼ି ମଧ୍ୟ ସିଜ୍ କରାହେଉଛି ଏବଂ ହାଭି ପେନାଲ୍ଟି ମଧ୍ୟ କରାହେଉଛି। ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ବେଆଇନ ଖଣି ଖାଦାନ ଓ ବାଲିଘାଟ ଉପରେ ଚଢ଼ାଉ ସହ କାର୍ଯ୍ୟାନୁଷ୍ଠାନ ଜରୁରୀ ହୋଇପଡ଼ିଛି। ନଚେତ ପ୍ରଶାସନର ନିରବତାର ସୁଯୋଗରେ ଭବିଷ୍ୟତରେ ଅଧିକ ଲୁଟ୍ ହେବା ସମ୍ଭାବନା ଦେଖାଦେଇଛି। କେବଳ ଫାଇନ୍ ଆଦାୟ ଓ ଗାଡ଼ି ଜବତ ଯେ ଏଭଳି ଲୁଟ୍ରେ ଲଗାମ ଲଗାଇପାରିବ ତାହା କହିବା ମୁସ୍କିଲ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।